ହ୍ୟାଲୋ ଦୋସ୍ତ, ଆପଣମାନେ ସମସ୍ତଙ୍କୁ କମ୍ପିଟେଟିଭ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ। ଚୀନ ନା ଭାରତ, କାହାର ଶକ୍ତି କେତେ? ଯଦି ଭବିଷ୍ୟତରେ କେବେ ଯୁଦ୍ଧ ହେଲା, ତାହେଲେ ଜିତିବ କିଏ? ଏ ସବୁର ଉତ୍ତର ଆପଣ ଏ ଭିଡ଼ିଓରେ ପାଇପାରିବେ, ଯଦି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ୟୁଟ୍ୟୁବରେ ଏବେ ନୂଆ ନୂଆ ଆସିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚୀନ ବର୍ଷ ବର୍ଷ ଧରି ନିଜର ପଡ଼ୋଶୀ ଦେଶମାନଙ୍କ ସହିତ ବହୁତ ଖରାପ ପରିସ୍ଥିତି ସୃଷ୍ଟି କରି ଆସୁଛି, ଯାହାର କାରଣରୁ କୌଣସି ବି ପଡ଼ୋଶୀ ଦେଶ ତା ସପକ୍ଷରେ ଏବେ ନାହିଁ ଆଣ୍ଡ ଏବେ ସମସ୍ତେ ତାର ଶତ୍ରୁ ଭାବରେ ଉଭା ହୋଇଛନ୍ତି। ଭିଏତନାମ, ତାଇୱାନ, ଫିଲିପାଇନ୍ସ, ଜାପାନ ଆଣ୍ଡ ଭାରତ ସମସ୍ତେ ତା ବିରୁଦ୍ଧରେ ତିକ୍ତ ଭାବରେ ରହିଛନ୍ତି। ଚୀନ ଆଉ ଭାରତ ବର୍ଡରରେ ଭାରତ ବ୍ରହ୍ମୋସ ମିସାଇଲ, ଟ୍ୟାଙ୍କ ତଥା ସୁଖୋଇ ଭଳି ବିମାନ ରଖି ଚାଇନାକୁ କଡ଼ା ସନ୍ଦେଶ ଦେଇଅଛି। ଭାରତ ସହିତ ଜାପାନ, ଯେ ଏବେ ଏକ ଆର୍ଥିକ ମହାଶକ୍ତି ରୂପେ ଉଭା ହୋଇଛି, ଆଜି ଜାପାନ ବି ଚୀନ ବିରୁଦ୍ଧରେ ଖୋଲାଖୋଲି ଭାବେ ତିକ୍ତତା ଭାବ ପ୍ରକାଶ କରୁଅଛି। ଜାପାନ ସବୁବେଳେ ଚୀନ ସହିତ କଠୋର ନୀତି ଅବଲମ୍ବନ କରିଆସୁଛି ଆଣ୍ଡ ବିଶ୍ୱଯୁଦ୍ଧରେ ମଧ୍ୟ ଜାପାନ ଚୀନକୁ କଡ଼ା ଶାସ୍ତି ମଧ୍ୟ ଦେଇଥିଲା। ଯଦି ବି ଆମେ 1962 ତୁଳନାରେ ବହୁତ ମଜବୁତ ହୋଇପାରିଛେ, ତାପରେ ମଧ୍ୟ ଚୀନର ରଫ୍ତାର, ଚୀନର ସ୍ପିଡ୍ ଆମଠୁ ବହୁତ ଅଧିକ। ଆଜିର ଚୀନ 1962 ମସିହାର ଚୀନ ଭଳି ନାହିଁ। 1962 ମସିହା ତୁଳନାରେ ସେ ଆଜି ବହୁତ ଆଗକୁ ଚାଲିଗଲାଣି। ଏ ସତ ଯେ 1962 ମସିହା ଯୁଦ୍ଧରେ ଚୀନଠାରୁ ଭାରତକୁ ହାରିବାକୁ ପଡ଼ିଥିଲା। ସେହି ଯୁଦ୍ଧରେ ଭାରତର ପ୍ରାୟ 1300 ଯବାନମାନଙ୍କର ମୃତ୍ୟୁବରଣ କରିଥିଲେ, ହଜାରରୁ ଅଧିକ ସୈନିକଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ 1500 ସୈନିକ ଆଘାତ ପାଇଥିଲେ। ପାଖାପାଖି 4000ରୁ ଅଧିକ ସୈନିକଙ୍କୁ ଚୀନ ବନ୍ଦୀ କରି ରଖିଥିଲା, ଯେଉଁଠିକି ଚୀନର ମାତ୍ର 700 ସୈନିକ ମୃତ୍ୟୁବରଣ କରିଥିଲେ, 1500ରୁ ଅଧିକ ସୈନିକ ଆହତ ହୋଇଥିଲେ। ଏହାକୁ ଧ୍ୟାନରେ ରଖି ଚୀନ ସବୁବେଳେ ଭାରତକୁ ଗୋଟେ ଧମକ ଦେଇ ଆସୁଛି, ଇତିହାସରୁ ଶିଖିବା ପାଇଁ କହି ଭାରତକୁ ଅଟ୍ଟହାସ୍ୟ କରୁଅଛି। ଯଦି ଜାପାନ ଆଣ୍ଡ ଚୀନର କଥାକୁ ବିଚାର କରିବା, ଜାପାନ ଦକ୍ଷିଣ ସାଗରରେ ଚୀନର ଅଧିକାରକୁ ନେଇ କଡ଼ା ବିରୋଧ କରିଆସୁଛି। ଚୀନ ଦକ୍ଷିଣ ସାଗରକୁ ନିଜର ଅଧିକାରରେ ରଖିବାକୁ ଚାହୁଁଛି, ଯେଉଁଥିପାଇଁ ଦକ୍ଷିଣ ଏସିଆର ସବୁ ଦେଶ ଚୀନ ଉପରେ ତିକ୍ତ ଭାବ ପ୍ରକାଶ କରୁଛନ୍ତି। ଜାପାନୀ ମିଡ଼ିଆର କହିବା ଅନୁସାରେ ଦକ୍ଷିଣ ସାଗରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି, କିନ୍ତୁ ଚୀନ ତା ଉପରେ ନିଜର ପ୍ରଭୁତ୍ୱ ଦେଖାଉଛି। ଜାପାନୀ ମିଡ଼ିଆ ଏ ବି କହିଛି, ଚୀନ ଏବେ କଥାରେ ମାନିଲା ବାଲା ହୋଇନାହିଁ, ଏବେ ତାକୁ ତାରି ଭାଷାରେ ତାକୁ ଜବାବ ଦେବାକୁ ପଡ଼ିବ। ଯେଉଁଠିକି ଗୋଟେ ପଟେ ଭାରତ ଓ ଜାପାନ ଚୀନକୁ ବିରୋଧ କରି ଆସୁଛନ୍ତି, ସେଇଠି ଅନ୍ୟପଟେ ଭିଏତନାମ ଆଣ୍ଡ ତାଇୱାନ ବି ଚୀନ ବିରୁଦ୍ଧରେ କଠୋର ନୀତି ଅବଲମ୍ବନ କରୁଛନ୍ତି। ଏହାକୁ ଛାଡ଼ି ଜାପାନ ମିଡ଼ିଆରେ ଏ ମଧ୍ୟ କହୁଛନ୍ତି କି ଆସୁଥିବା ସମୟରେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ସମ୍ଭାବନା ରହିଅଛି। ଯଦି ଏମିତି ହେବ, ତେବେ ଜାପାନ ଭାରତକୁ ପୂର୍ଣ୍ଣ ସହଯୋଗ ଯୋଗାଇବ। ଆମେ ଆପଣମାନଙ୍କୁ ଏ ମଧ୍ୟ କହିବା ନିହାତି ଆବଶ୍ୟକ ମନେ କରୁଛୁ, ଚାଇନା ତାର ସମସ୍ତ ପଡ଼ୋଶୀ ଦେଶଙ୍କ ସହିତ ସମ୍ବନ୍ଧ ବହୁତ ଖରାପ ରଖିଛି। ଚୀନର ସବୁ ଦେଶ ମଧ୍ୟକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛୁ, ଯାହା କାରଣରୁ ଏବେ ସବୁ ପଡ଼ୋଶୀ ଦେଶ ଭାରତ ସହିତ ମିଶି ଚୀନକୁ ଜବାବ ଦେବାକୁ ଚାହୁଁଛନ୍ତି। ଚାଇନାର ଇରୋଜ ନିଜର ନୂଆ ନୂଆ ହତିଆର ଦେଖାଇ ଦୁନିଆ ସାମ୍ନାରେ ନିଜର ପ୍ରତିଷ୍ଠା ବନେଇବାକୁ ଚାହୁଁଛି। କିନ୍ତୁ ଯଦି ଭାରତ କଥା କହିବା, ତେବେ ଭାରତ ପାଖରେ ଏମିତି ରକ୍ଷା କବଚ ଆଣ୍ଡ ଏମିତି ମାରାତ୍ମକ ଅସ୍ତ୍ରଶସ୍ତ୍ର ଅଛି, ଯାହାକୁ ଚୀନର କୌଣସି ହତିଆର ଭେଦ କରିପାରିବନି। ଏବେ ବନ୍ଧୁଗଣ, ଆପଣମାନେ ଅନୁମାନ କରିପାରୁଥିବେ ଭାରତ ଆଉ ଚୀନର ପଡ଼ୋଶୀ ଦେଶ ମିଶି ଚୀନର କେଉଁଭଳି ଅବସ୍ଥା କରିପାରିବେ ଯୁଦ୍ଧରେ। ଲାଷ୍ଟଲି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଗୋଟେ ଭାରତୀୟ ହିସାବରେ, ଗୋଟେ ଓଡ଼ିଶାର ବାସିନ୍ଦା ଅନୁସାରେ, ଯଦି ଚୀନ ଆଜି ଏତେ ଉନ୍ନତ ହୋଇପାରିଛି, ଏତେ ଡେଭଲପ୍ ହୋଇପାରିଛି, କେବଳ ଭାରତୀୟମାନଙ୍କ ପାଇଁ। ଭାରତର ବଜାରରେ ଚୀନର ଦବାବ ବହୁତ ଅଧିକ। ଚୀନର 70% ଜିନିଷ ଭାରତରେ ବିନିଯୋଗ ହେଉଛି। ଯଦି ଭାରତୀୟମାନେ ଚୀନର ପଦାର୍ଥକୁ ବ୍ୟବହାର କରିବେନି, ତାହେଲେ ଚୀନ ଏତେ ଆର୍ଥିକ ମହାଶକ୍ତି ହୋଇପାରିବ ନାହିଁ। ତେଣୁ ଜଣେ ଭାରତୀୟ ହିସାବରେ, ଜଣେ ଓଡ଼ିଶାର ବାସିନ୍ଦା ଅନୁସାରେ ଆପଣ ଏ କଥାକୁ ବୁଝନ୍ତୁ ଏବଂ ଚୀନର ଜିନିଷକୁ ବ୍ୟବହାର କରିବା ବନ୍ଦ କରନ୍ତୁ। ଯଦି ଆପଣ ମଧ୍ୟ ଚୀନ ବିରୁଦ୍ଧରେ କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ଚୀନ ବସ୍ତୁକୁ ପରିତ୍ୟାଗ କରନ୍ତୁ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଏକ ସୋସିଆଲିଜିମ୍ ସୃଷ୍ଟି କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତିକା ଭିଡ଼ିଓ ସବୁଦିନ ଅପଲୋଡ଼ କରିବୁ। Lastly, thank you everyone for watching this.